Hi friends, good evening. ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହିଁବି ଯେ ଖାଲି ତ ଜବ୍ କରିଦେଲେ ହେବନି, ଜବ୍ ବିଷୟରେ ବି ଜାଣିବା ଦରକାର ଯେ ଆକ୍ଚୁଆଲି ଆପଣମାନେ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର କି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେବାକୁ ଚାହୁଁଛନ୍ତି, ହେଲା ପରେ ଆପଣ କ'ଣ କରିବେ, ଆପଣଙ୍କର ରୋଲ୍ କ'ଣ ରହିବ। ଆପଣ ଯାହା ବି ହେଲେ ଓଡ଼ିଶା ଭିତରେ ଗୋଟେ କୌଣସି ତହସିଲରେ ଆପଣଙ୍କର ପୋଷ୍ଟିଂ ହେବ, ବଟ୍ ତହସିଲ ଅଣ୍ଡରରେ କିଛି ଆର୍ I officers ଅଛି। ଓକେ, ଗୋଟେ ତହସିଲରେ ଯେତେଟା ଆର୍ I circle ଥିବ, ତା ଭିତରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତ ପୋଷ୍ଟିଂ ହଠାତ୍ ପାଇଗଲେ ପୁଣି କ'ଣ କରିବେ? That's interesting. Okay, ତ ଆପଣ କିଛି ଜାଣିନାହାନ୍ତି। ଏଠି ଆମେ କମ୍ପିଟେଟିଭ୍ ପାଠ ପଢ଼ିକି ଯାଇଛୁ, ବଟ୍ ଆମକୁ କିଛି ରେଭିନ୍ୟୁ ବିଷୟରେ କିଛି ମାଲୁମ ନାହିଁ। କିନ୍ତୁ ଟ୍ରେନିଂ ବି ଦିଆଯିବ, ବଟ୍ ଟିକେ ଲେଟ୍ରେ ହୁଏ ଟ୍ରେନିଂଟା। ବଟ୍ ପ୍ରଥମେ ତୁମେ ଯାଇକି କ'ଣ କରିବ ଅଫିସରେ? As an RI, what should be your role? Okay, ତ ସେଇ ବିଷୟରେ ମୁଁ କିଛି କହିବି। ଇଣ୍ଟରେଷ୍ଟିଂ ଅଛି ବହୁତ। ତ ଯେତେବେଳେ ମୁଁ ଯେତେବେଳେ ଜଏନ୍ କଲି, ସେତେବେଳେ ମୁଁ କିଛି ଜାଣିନି। ତ ମୁଁ ଯାଇକି ପହଞ୍ଚିଲି ଅଫିସରେ। ପ୍ରଥମେ ଆମେ ତହସିଲରେ ଜଏନ୍ କଲୁ। ତହସିଲରେ ଜଏନ୍ କଲା ପରେ ଆମକୁ 3 ଦିନ ସେଠି ରଖିଲେ। ତହସିଲରେ 3 ଡେଜ୍ ରଖିଲେ। ଆହୁରି ବି ପିଲା ଥିଲେ, ଆହୁରି ଦୁଇ ଜଣ ପିଲା ଥିଲେ। ତ ଆମେ ତିନି ତିନି ଜଣ ପିଲା ତହସିଲରେ ରହିଲୁ 3 ଦିନ। ଆମେ ସବୁ ବୁଲିକି, ତହସିଲଦାର ସାର୍ କହିଲେ, ଟିକେ ବୁଲାବୁଲି କର, ଦେଖ କ'ଣ ସବୁ ଅଛି, କ'ଣ ନାହିଁ, ସବୁ ପ୍ରୋଟୋକଲ୍ସ ସବୁ କ'ଣ ଅଛି, କେଉଁ ନିୟମରେ କାମ କରିବ, ସିନିୟର୍ସମାନଙ୍କୁ ଟିକେ ପଚାରିକି ବୁଝ, ବହି ଫହି ଦେଖ ଟିକେ, ଯାହା ସବୁ ଆଭେଲେବୁଲ୍ ଅଛି ତହସିଲରେ। ROR, record of rights, ସେଟା ବି ଟିକେ ଦେଖ। ଆର୍ ଓ ଆର୍ ମାନେ ପଟ୍ଟା। ପଟ୍ଟାଟା କ'ଣ ଟିକେ ଦେଖ ଯାଇକି ରେକର୍ଡ଼ ରୁମ୍ରେ। ଓକେ, ତହସିଲ ବିଷୟରେ ସମ୍ୟକ ଧାରଣା ଆସ, ତାପରେ ଆମେ ସାଇଟ୍କୁ ପଠାଇବା, ମାନେ ଫିଲ୍ଡ ଅଫିସକୁ ପଠାଇବା। ଓକେ, ତ ଆମେ ଯାଇ ବୁଲିଲୁ 3 ଦିନ ପୁରା ଭଲସେ, ପୁରା ଇଣ୍ଟରେଷ୍ଟ ଦେଇକି, ପୁରା ସବୁ ଜିନିଷ। ସମସ୍ତେ ସିନିୟର ସାର୍ ସବୁ ଥିଲେ, ସେମାନଙ୍କୁ ପଚାରିଲୁ, ସାର୍ ଏଇଟା କ'ଣ ସବୁ। ବହୁତ କୋଅପରେଟିଭ୍ ମିଳିବେ ଆପଣଙ୍କୁ। ଏଇ ସ୍ପେଶାଲି ରେଭିନ୍ୟୁ ଷ୍ଟାଫ୍ସ ବହୁତ କୋଅପରେଟିଭ୍, ବହୁତ ଭଲ ଲୋକ। ସମସ୍ତେ ବୁଝେଇଲେ। ଟିକେ ଟିକେ ସମ୍ୟକ ଧାରଣା ଆସିଲା ପରେ ଆମେ ଫିଲ୍ଡ ଅଫିସକୁ ଗଲୁ। ଫିଲ୍ଡ ଅଫିସ୍ ଗଲା ପରେ ଫିଲ୍ଡ ଅଫିସରେ ମେନଲି କାମ ରହିବ କ'ଣ ନା ତୁମର public dealing is very important. ତୁମେ କାମ ତ ସମସ୍ତେ ଜାଣିଛନ୍ତି, କାମ କରିଦେବେ, କାମ କରିବା କିଛି ବଡ଼ କଥା ନୁହେଁ। Public dealing, that's important. ପବ୍ଲିକକୁ behaviour ବହୁତ ଭଲ କରିବାକୁ ପଡ଼ିବ, because ସେମାନେ ହିଁ, ସେମାନଙ୍କ ପାଇଁ ଆମେ ଅଛୁ। ଆମେ ଚାକିରି କରୁଛୁ ପବ୍ଲିକ୍ ସର୍ଭିସ୍ କରିବା ପାଇଁ। ସୋ ଏଇଟା one type of, it is a public service. So public service ମାନେ ତୁମକୁ ନିଜର ପବ୍ଲିକ୍ ଡିଲିଙ୍ଗସ୍ ତୁମକୁ କରିବା ଜାଣିଥିବା ଦରକାର। ବଟ୍ ଧୀରେ ଧୀରେ, ପ୍ରଥମେ ତ ଡର ଲାଗିବ, ତାପରେ ଧୀରେ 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 ଆକ୍ୱେଣ୍ଟେଡ଼ ହେଇଗଲେ, now I am very, ବହୁତ ଭଲସେ ମୁଁ ଯାହା ବି କରୁଛି, ସବୁ କଥା ବଢ଼ିଆ ସେ କରୁଛି। ତ ନେକ୍ସଟ ଭିଡ଼ିଓରେ ଆଉ ସବୁ ଜିନିଷ ଆମେ ଡିସ୍କସ୍ କରିବା। ଓକେ, କେମିତି କ'ଣ ତୁମେ ସର୍ଭିସ୍ କରିବା, କେମିତି କ'ଣ ପ୍ରିପାରେସନ୍ କରିବେ, କେଉଁ ବହି ପଢ଼ିବେ, ସବୁ ଓଭରାଲି ଏଣ୍ଟାୟାର ଆମେ ଡିସ୍କସ୍ କରିବା। ଆଉ ଟ୍ରିପଲ୍ ଏସ୍ ସି, ଆଉ ଓ ଏସ୍ ଏସ୍ ସି, ସି ଜି ଏଲ୍, ଏସବୁରେ କେଉଁ କେଉଁ ବହି ସବୁ ଫଲୋ କରିବେ। ମୁଁ ସ୍ପେଶାଲି ମ୍ୟାଥ୍ ବି, ଆପ୍ଟିଚ୍ୟୁଡ଼୍ ମୁଁ ପଢ଼େଇବି, କ୍ଲାସ୍ କରିବି। ଆପ୍ଟିଚ୍ୟୁଡ଼୍ ଆଣ୍ଡ ଇଂଲିଶ, ରିଜନିଂ, ସବୁ ଜିନିଷର ଫଣ୍ଡାମେଣ୍ଟାଲ୍ ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଇଦେବି। ତାପରେ ଆପଣ ସେଗୁଡ଼ା ସବୁ ମେଟେରିଆଲ୍, ଷ୍ଟଡ଼ି ମେଟେରିଆଲ୍ ସବୁ ଦେଲା ପରେ ଆପଣ ପଢ଼ିବେ। ପଢ଼ିକି ଭଲସେ ପ୍ରିପାରେସନ୍ କରନ୍ତୁ। ଯେକୌଣସି ଜବ୍ କ୍ରାକ୍ କରିହେବ। It's very easy, but ଏଟାକୁ ବର୍ଡ଼ନ୍ ଭାବିଦେଲେ ବହୁତ ଡିଫିକଲ୍ଟ ହେଇଯିବ। ସୋ ନିଜେ ସବୁବେଳେ କୁଲ୍ ରୁହନ୍ତୁ ଆଉ ଏଫର୍ଟ ଲଗାନ୍ତୁ, ଡେଲି ଏଫର୍ଟ ଲଗାନ୍ତୁ। Good night.